ଆପଣଙ୍କ ନାଁ କ'ଣ? ବାପୁନ ସାହୁ। କ'ଣ ଦାୟିତ୍ୱ? ମୁଁ ଅଛି ବ୍ରାଞ୍ଚ ମ୍ୟାନେଜର। କୋଉଥିର? ଭାରତ ଫାଇନାନ୍ସର। ଆପଣଙ୍କର ଜଣେ ଷ୍ଟାଫ୍? ଆମର ବିକାଶ ସାରେ ଜଣେ ଷ୍ଟାଫ୍ ଆସିଥିଲେ ଲବଲିଙ୍ଗାକୁ କଲେକ୍ସନ୍ କରିବା ପାଇଁ। ତାପରେ ବାଟରେ କଲେକ୍ସନ୍ କରିକି ଗଲାବେଳକୁ ବାଟରେ ରବରି ହେଲା। ମାନେ ଚୋରି କରିକି ତାକୁ ହାଣିକି ପଇସା ନେଇଯାଇଛନ୍ତି। ତାଙ୍କ ପରିସ୍ଥିତି ବର୍ତ୍ତମାନ କ'ଣ? ତାଙ୍କ ପରିସ୍ଥିତି ଏବେ ଢେଙ୍କାନାଳ ହସ୍ପିଟାଲରେ ଅଛନ୍ତି, ସେ ସିଭିଅର କଣ୍ଡିସନରେ ଅଛନ୍ତି। ଜୟନ୍ତୀ ଦାସ। ଘଟଣା ଆମ ପାଖରେ ଆସିକି ସାର୍ ବସିଲେ, ସେ ବିଦା ହେଇଗଲା। ଆମେ ବସିଛୁ, ଆମେ ବି ସବୁ ଘରକୁ ଯାଇନୁ। ଗଲା ପରେ ହେଠୁ ତାଙ୍କର ମୁଣ୍ଡ ମାଡ଼ ହେଇଛି। ଆମେ ସବୁ ଧାଇଁ ଧାଇଁକି ଯାଇଛୁ। ଯାଇକିରି ନିଜେ ବି ମୋ ହାତରେ ମୁଁ ରକ୍ତ ଫକ୍ତ ପୋଛି ତଉଲିଆ ତାଙ୍କ ମୁଣ୍ଡରେ ଏଇ ଯେଉଁ ହାତ ବାନ୍ଧି। ମୋ ନାଁ ରଞ୍ଜନ ସେଠୀ, ଘର ଲବନିଆ। କ'ଣ ଘଟଣା ହେଇଛି ଲୋକ? କିସ୍ତିବାଲା ରାସ୍ତାରେ ଯାଉଥିଲା, ତାକୁ ମାନେ ଧରି ପକାଇକିନା ହାଣି ଦେଇକିନା ତା ପଇସା ପତ୍ର ଛଡ଼େଇ ନେଇ ଯାଇଛନ୍ତି। ଆଉ ସେ ଲୋକ ଜଣେ ଫେରିକି ଯାଉଥିଲା, ଆମେ ପଚରା ଉଚରା କଲା ପରେ ସିଏ ଆମକୁ କହିଲା, ଆମେ ମଦ ପିଇବାକୁ ଆସିଥିଲୁ, ଗାଡ଼ି ଖରାପ ହେଇଥିଲା ବୋଲି ଆମେ ଠିଆ ହେଇଥିଲୁ, ଏମିତି କହିଲା। ଆବୁରୁ ତାବୁରୁ କହିଲା ପରେ ଆମେ ତାକୁ ଧରିକିନା ଗାଁ ପାଖ ଲୋକଙ୍କ ପାଖକୁ ଆଣିକି ଛାଡ଼ିଲୁ। କୋଉ ଫାଇନାନ୍ସ? ଭାରତ ଫାଇନାନ୍ସ। ଏଇ ଯିଏ ଆକ୍ରମଣର ଶିକାର ହେଇଛନ୍ତି, କ'ଣ ହେବ? ଭାଇ ଲାଗିବେ। କ'ଣ ସେ ପଦବୀରେ ଅଛନ୍ତି? ଆଜ୍ଞା? କୋଉ ପଦବୀରେ ସେ ଅଛନ୍ତି? ଏସ୍ ଏମ୍ ପଦବୀରେ। କ'ଣ ଘଟଣା ହେଲା? ମୁଁ ଜାଣିନି ସେ ଘଟଣା ବିଷୟରେ। ମୁଁ ମୋର କଲେକ୍ସନ୍ କରୁଥିଲି ତ ସେ ମୋତେ କଲ୍ କଲା ଯେ ତାର ରବର ହେଇଯାଇଛି ବୋଲି। ରବର ହେଇଯାଇଛି ସେ ମୁଁ ଶୁଣିଲି, ମୁଁ ଆସିଲି। ଆଉ ଏବେ କ'ଣ ହେଇଛି କ'ଣ ନାହିଁ ମୁଁ ଜାଣିନି।